ମୋର ଖରାପ ଭିଡିଓ ଗୁଡାକ ସେ ସବୁ ଆପ୍ କରିକି ଗୋଟେ ଆପ୍ ଭିତରେ ରଖନ୍ତି, ଲକ୍ କରି ରଖନ୍ତି। ସେଇଟା ସବୁ ସମ୍ପୂର୍ଣ୍ଣ ମିଛ। ମୁଁ ଜବରଦସ୍ତି ଫଟୋ ଉଠାଇ ସେ କହୁଛନ୍ତି ନା, ସେଟା ସମ୍ପୂର୍ଣ୍ଣ ମିଛ। ସିଏ ତାଙ୍କର ମୋବାଇଲ ଭିତରେ ତାଙ୍କର ଆପ୍ କରି ରଖନ୍ତି, ମୋ ଫଟୋ ସବୁ ଆପ୍ କରି ରଖନ୍ତି, ମୋର ଖରାପ ଭିଡିଓ ଆପ୍ କରି ରଖନ୍ତି। ସେଇ ତେଣୁ କରି ମୁଁ ତାଙ୍କ ମୋବାଇଲ ଭାଙ୍ଗେ। କାହିଁକି ମୋବାଇଲ ଭାଙ୍ଗେ ସେଟା ଏପର୍ଯ୍ୟନ୍ତ କେହି ପସନ୍ଦ କରିନାହାନ୍ତି, ଯେ କଣ ପାଇଁ ମୋବାଇଲଟା ଭାଙ୍ଗେ। ମୋବାଇଲଟା ମୁଁ ତାଙ୍କର ଭାଙ୍ଗେ, ମୋର ଖରାପ ଭିଡିଓ ଗୁଡାକ ସିଏ ସବୁ ଆପ୍ କରିକି ଗୋଟେ ଆପ୍ ଭିତରେ ରଖନ୍ତି, ଲକ୍ କରି ରଖନ୍ତି। ମୁଁ ଯେତେବେଳେ ଜାଣିଲି ସିଏ ମୋର ଭିଡିଓ ଗୁଡାକ ସବୁ ଆପ୍ କରିକି ଲକ୍ କରି ରଖିଛନ୍ତି, ତେଣୁ ତ ମୁଁ ମୋବାଇଲଟା ଭାଙ୍ଗିଦେଲି। ସେ ଅନ୍ୟକୁ ଦେଖିବା ପାଇଁ ସେଟା ଆପ୍ କରି ରଖିଥିଲେ। ସବୁ ଭିଡିଓ ମୋ ପାଖରେ ଅଛି, ସବୁ ରେକର୍ଡ ଅଛି, ଏବେ ବି ତାଙ୍କର ଏବେ ଯୋଉ କଥା ହଉଛନ୍ତି ସେ ରେକର୍ଡ ଅଛି, ସେ ଭଏସ୍ ଅଛି, ସବୁ ଅଛି। ତାପରେ ଷ୍ଟାର ହେଲେ ମୁଁ ତାଙ୍କୁ ଷ୍ଟାର କରିଛି, ବର୍ଷା ଭୋଳ ଆଉ ଟୁଙ୍ଗୁରୁ ଭୋଳକୁ ଷ୍ଟାର କରିଛି, ତାଙ୍କ ବାପା ମା ବି ଷ୍ଟାର କରିନାହାନ୍ତି। କାହିଁକି ନା ମୁଁ ତ ଯେହେତୁ ମିଡିଆ ଆଗରେ ଯାଇକିରି ବକାଳି ହେଲି, ମିଡିଆ ଆଗରେ କହିଲି, ତ ସେ ତାକୁ ନେଇକିରି ମୋର ଚରିତ୍ରକୁ ଆଙ୍ଗୁଠି ଉଠେଇକିରି ମିଛ ମିଛ କହିକିରି ତାକୁ ଆଜି ଷ୍ଟାର କିଏ ବନେଇଛି? ଷ୍ଟାର ମୁଁ ବନେଇଛି, ବର୍ଷା ଭୋଳ ହେଇ ଆଲୋକ ଭୋଳକୁ ଟୁଙ୍ଗୁରୁ ଭୋଳକୁ ଷ୍ଟାର ବନେଇଛନ୍ତି। ଯେହେତୁ ମୁଁ ମିଡିଆ ସାମ୍ନାକୁ ଯାଇନଥାନ୍ତି, ତ ଏତେ ସବୁ ହାଇଲାଇଟ୍ ହେଇନଥାନ୍ତା ନା, ତ ସେ ଷ୍ଟାର କେମିତି ବନେଇଥାନ୍ତେ? ସେ ହାଜତ ଭିତରେ ରହିକିରି ଜେଲ କି ଯାଇଥାନ୍ତେ କି ଜେଲକୁ ବି ସହିତ ସମାଧାନ ହେଇକି ଯଦି କଥାରେ କଥାରେ ପଳେଇ ଆସିଥାନ୍ତୁ, ସେ କ'ଣ ଷ୍ଟାର ବନେଇ ପାରିଥାନ୍ତେ? ମୁଁ ସିନା ମିଡିଆକୁ ଗଲି, ମିଡିଆ ଆଗରେ କହିଲି ବୋଲି ସିନା ସେ ଷ୍ଟାର ବନେଇଲେ ନା, ତ କାହା ଲାଗି ଷ୍ଟାର ହେଲେ? ବର୍ଷା ଭୋଳ ଲାଗି ଟୁଙ୍ଗୁରୁ ଭୋର ଷ୍ଟାର ବନେଇଛନ୍ତି।